ଦେଖନ୍ତୁ ସୋମ୍ୟା, ଯଦି ଆଜି କହିବା, ଆଜି ହଉଛି କୋଶଳ ସେନା ପକ୍ଷରୁ ଝାରସୁଗୁଡାକୁ ମଧ୍ୟ ହଉଛି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଏବଂ ଏଇ 12 ଘଣ୍ଟିଆ ବନ୍ଦ ଡାକରାରେ ଆଜି ସକାଳୁ ସକାଳୁ ଯୋଉ ରହିଥିଲେ କୋଶଳ ସେନାର ଯୋଉ ରହିଥିଲେ ତାଙ୍କର ଯୋଉ କର୍ମଚାରୀମାନେ ରହିଥିଲେ, କର୍ମକର୍ତ୍ତାମାନେ ରହିଥିଲେ, ସିଧାସଳଖ ସେମାନେ ପ୍ରସନ୍ନ ପଣ୍ଡା ଛକ ଏବଂ ଝାରସୁଗୁଡାର ବସ୍ଷ୍ଟାଣ୍ଡ ପୁରୁଣା ବସ୍ଷ୍ଟାଣ୍ଡ ଛକକୁ ସେମାନେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ପକ୍ଷରୁ ଯୋଉ ରହିଥିଲେ ଝାରସୁଗୁଡା ପୋଲିସ ପକ୍ଷରୁ ଆସିକି ପ୍ରସନ୍ନ ପଣ୍ଡା ଛକଠାରେ ଯୋଉ ଆନ୍ଦୋଳନକାରୀମାନେ ବସିଥିଲେ କୋଶଳ ସେନାର, ସେମାନଙ୍କୁ ସିଧାସଳଖ ସେଠୁ ଉଠାଇ ନେଇଯାଇଥିଲା ଏବଂ ଉଠାଇକି ତାଙ୍କୁ ଗିରଫ ମଧ୍ୟ କରିଥିଲା। ଅନ୍ୟ ପକ୍ଷରେ ଯଦି କହିବା ଝାରସୁଗୁଡାରେ ସେଭଳିଆ ଭାବରେ କୌଣସି ବନ୍ଦର କୌଣସି ସେଭଳିଆ ପ୍ରଭାବ ଦେଖିବାକୁ ମିଳିନି, କାରଣ ଯେତେବେଳେ ତାଙ୍କୁ ଗିରଫ କରାଗଲା, ଗିରଫ କରାଗଲା ପରେ ଧୀରେ ଧୀରେ ହେଇକି ଯୋଉ ରହିଥିଲା ଗାଡି ମଟର ଚଳାଚଳ ଭାବରେ ଧୀରେ ଧୀରେ ସ୍ୱାଭାବିକ ହେଇଛି, ଏବଂ ଯୋଉ ଦୋକାନ ବଜାର ଗୁଡିକ ଯୋଉ ବନ୍ଦ ରହିଥିଲା ସକାଳୁ ସକାଳୁ ଯଦି କହିବା ସେ ଦୋକାନ ବଜାର ଗୁଡିକ ଧୀରେ ଧୀରେ ବର୍ତ୍ତମାନ ସମସ୍ତ ଦୋକାନ ବଜାର ଗୁଡିକ ମଧ୍ୟ ଧୀରେ ଧୀରେ ଖୋଲିବା ଅବସ୍ଥାରେ ଆସୁଛନ୍ତି। ତ ଯଦି ଆମେ ମୋଟାମୋଟି ଭାବରେ ଯଦି କହିବା ଝାରସୁଗୁଡାରେ ସେଭଳିଆ ଭାବରେ କୌଣସି ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନି। ଅନ୍ୟପଟେ ଯଦି ଆମେ କହିବା ଗାଡି ମଟର ଚଳାଚଳ କଥା, ଗାଡି ମଟର ଚଳାଚଳ ଯଦି ଆମେ କହିବା କେବଳ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି, ଏବଂ ଅନ୍ୟାନ୍ୟ ଯୋଉ ଗାଡି ମଟର ଚଳାଚଳ ଯେପରି ଚାରିଚକିଆ ଗାଡି ଚଳାଚଳ ହୁଅନ୍ତୁ କିମ୍ବା ଯାତ୍ରୀ ପରିବହନ ପାଇଁ ଯୋଉ ମେଜିକ୍ର କଥା କୁହନ୍ତୁ କିମ୍ବା ଅଟୋର କଥା କୁହନ୍ତୁ, ଏ ସମସ୍ତ ଗାଡି ବର୍ତ୍ତମାନ ହଉଛି ସ୍ୱାଭାବିକ ରୂପରେ ଚାଲିଛି, ଏବଂ ଯୋଉ ରହିଛି ନିଜସ୍ୱ କାର୍ ରହିଛି କିମ୍ବା ଯୋଉ ଅନ୍ୟ ଗାଡି ମାନେ ମଧ୍ୟ ରହିଛି ସେଗୁଡିକ ମଧ୍ୟ ହଉଛି ବର୍ତ୍ତମାନ ସ୍ୱାଭାବିକ ହିସାବରେ ମଧ୍ୟ ତାର ଯାତାୟାତ ମଧ୍ୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି କହିବା ଝାରସୁଗୁଡାକୁ ସମ୍ପୂର୍ଣ୍ଣ ରୂପରେ ଝାରସୁଗୁଡା ଜିଲ୍ଲାର ଯଦି ଆମେ କଥା କହିବା, ଝାରସୁଗୁଡା ମ୍ୟୁନିସିପାଲିଟି ସହିତ ବ୍ରଜରାଜନଗର ମ୍ୟୁନିସିପାଲିଟି କିମ୍ବା ବେଲପାହାଡ ମ୍ୟୁନିସିପାଲିଟିର ଯଦି ଆମେ କଥା କହିବା, ଏଇ ତିନୋଟି ସ୍ଥାନରେ ଯଦି ଆମେ କଥା କହିବା, ତିନୋଟି ସ୍ଥାନରେ ସେଭଳିଆ ଭାବରେ କୌଣସି ପ୍ରକାର ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳେ। ସକାଳୁ ସକାଳୁ ଯଦି ଆମେ କହିବା ବେଲପାହାଡ ଯୋଉ ରହିଛି ବନହପାଲି ବନ୍ଧପାଲ ସାଲେ କିଛି ଆନ୍ଦୋଳନକାରୀମାନେ ଯାଇଥିଲେ ଓପିଜିସି ସମ୍ମୁଖରେ, ସେମାନେ ବିକ୍ଷୋଭ ମଧ୍ୟ କରୁଥିଲେ, କିନ୍ତୁ ସେ ସମୟରେ ମଧ୍ୟ ସେଠିକି ପୋଲିସ ମଧ୍ୟ ଯାଇଥିଲା ଏବଂ ପୋଲିସ ଯାଇକି ସିଧାସଳଖ ଭାବରେ ଆନ୍ଦୋଳନକାରୀକୁ ମଧ୍ୟ ସେଠୁ ଉଠାଇ ନେଇଯାଇଥିଲା, ଏବଂ ଏହା ପରେ ସ୍ଥିତି ଯଦି ଆମେ କହିବା ପରବର୍ତ୍ତୀ ସ୍ଥିତିରେ ସମସ୍ତ ସ୍ଥିତି ବର୍ତ୍ତମାନ ହଉଛି ସ୍ୱାଭାବିକ ଅବସ୍ଥାରେ ରହିଛି। ତ ଯଦି ଆମେ କହିବା ଝାରସୁଗୁଡାରେ କୌଣସି ମୋଟାମୋଟି ଝାରସୁଗୁଡାରେ ଏତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିନାହିଁ, ଏବଂ ଗୋଟେ ପଟେ ଯେତେବେଳେ ହୀରାଖଣ୍ଡ ସାମୁଖ୍ୟକୁ ବିରୋଧ କରିଛି, ଏହାର ପ୍ରଭାବ ମଧ୍ୟ ସମ୍ବଲପୁରରେ ତ ଟୋଟାଲି ବି ପଡ଼ିନାହିଁ, ଏବଂ ତା ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପଡ଼ିନଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।